ଜନ୍ମରୁ ଭିନ୍ନକ୍ଷମ ହେଲେ ସମୟ ଆଗରେ ହାର ନ ମାନି ଜୀବନ ଯୁଦ୍ଧରେ ସଂଗ୍ରାମ କରିଆସିଛନ୍ତି ମଣିଚରଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତ ସିଙ୍ଗିରି ଗ୍ରାମର ମଣିଚରଣ ମଲ୍ଲିକ ଭିନ୍ନକ୍ଷମ ହେଲେ ମଧ୍ୟ ଟଲି ଟାଣି ଦୁଃଖେ କଷ୍ଟେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇଥାନ୍ତି। ମଣିରାମଙ୍କ ଉପରେ ପୁରା ପରିବାର ନିର୍ଭରଶୀଳ, କିନ୍ତୁ ହଠାତ୍ ମଣିରାମଙ୍କ ପରିବାର ଉପରେ ଛାଇଗଲା ଦୁଃଖର କଳା ବାଦଲ। ସବୁଦିନ ଭଳି ମଣିଚରଣ ଏକ ଭଡ଼ା ନେଇ ଯାଉଥିବା ବେଳେ କାର୍ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ସେବେଠାରୁ ଅସହାୟ ହୋଇଗଲେ ମଲ୍ଲିକ ପରିବାର। ସିଏ ତ ଗାଡ଼ି ଚଲେଇ ଯାଆନ୍ତି, ଖାଆନ୍ତି, ଆଣନ୍ତି, ଖାଆନ୍ତି, ଗରିବ ଲୋକ ଯାହାକୁ କହନ୍ତି ନିହାତି ଗରିବ। ସିଏ ଘର ଖଣ୍ଡି ବି କରିପାରୁନାହାନ୍ତି, ନା ନିଜକୁ ପେଟକୁ ଦିଏ ଦାନା ଦୁଇଟା ପାଉନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ସରକାର କିଛି ଯଦି ସହାୟତା କୁହନ୍ତି ତାହେଲେ ସେ କିଛି ଉପକୃତ ତ ହେଇପାରେ। ଟଲି ନେଇକି ଯାଇଥିଲେ, ଟଲି ଆଣିଲା ଆସିଲା ପଛୁଆ ବାଡ଼ିଥିଲା ଟଲି, ଗାଡ଼ି ଭାଙ୍ଗି ଗାଡ଼ି ଅବସ୍ଥା ହେଇଛି। ମଣିଚରଣଙ୍କ ରୋଜଗାର ହରାଇବା ପରେ ପୁରା ପରିବାର ଏବେ ଅସହାୟ। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ମଣିରାମ, ଏପଟେ ପରିବାର ଚଳାଇବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏମିତିରେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ପୁରା ପରିବାର। ଭଲକି ଖାଇପାରୁନା, ଆଉ ପାଠ ଭଲ ପଢ଼ିପାରୁନା, ବାପା ଗୋଡ଼ ଭାଙ୍ଗିଲା ଦିନରୁ ଆମେ ସବୁ ଭଲ ଚଳିପାରୁନା। ବି ଯେବେ ଆକ୍ସିଡେଣ୍ଟ ହେଇଥିଲା ଆମେ ପିଲାମାନେ ସବୁ ନେଇକି ହସ୍ପିଟାଲ ଯାଇଥିଲୁ, ଗଲା ପରେ ସେ ଯେଉଁ ଗାଡ଼ିବାଲା ଥିଲା ସେ କହିଲା ଯେ ମୁଁ ଆଜ୍ଞା ସବୁକିଛି ବହନ କରିବି, ଆଉ ଏଠୁ ମୁଁ ନିଜେ ଦେଖିବି, ଆଉ କିଛି ଆପ୍ଲିକେସନ୍ କରିବା ଦରକାର ନାହିଁ ପୋଲିସ୍ ଷ୍ଟେସନ୍ରେ। ଆମେ ତାକୁ ମାନି ନେଇଥିଲୁ। ପର ମୁହୂର୍ତ୍ତରେ ମୁଁ ଶୁଣିଲି ଯେ ସେ ଲୋକ କିଛି ତା'ର ଠିକ୍ଠାକ୍ ଟ୍ରିଟମେଣ୍ଟ କରିନାହିଁ। ନାଇଁ, ଯାହା ହଉ ଆପଣମାନେ ସେଇଟା ନଜରକୁ ଆଣିଲେ, ଏଇଟା ପରେ ଆମେ ଇମିଡ଼ିଏଟଲି ମେଡ଼ିକାଲ ଅଫିସରଙ୍କୁ କହିବୁ, ତାଙ୍କର ଯଦି କିଛି ପ୍ରିଲିମିନାରି ଟ୍ରିଟମେଣ୍ଟ ହୋଇପାରିବ ଯେମିତି କ୍ଲିନିଂ କିମ୍ବା ଇଏ ସେଇଟା ସେ କରିବେ, ଯଦି ଦରକାର ପଡ଼ିବ ଆମେ ମଧ୍ୟ ତାଙ୍କୁ ରେକମେଣ୍ଡ, ମାନେ ମୁଁ ମଧ୍ୟ ମେଡ଼ିକାଲ ଅଫିସରଙ୍କୁ କହିବି ଯେ ସେ ତାକୁ ପଠାନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରବର୍ତ୍ତୀ ଚିକିତ୍ସା ପାଇଁ, ଏବଂ ଉପରସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବରେ କହିବୁ କିଛି ରେଡ଼କ୍ରସ୍ କିମ୍ବା ଆମର ଯାହା CMRA ଫଣ୍ଡ ରହୁଛି ଯଦି କିଛି ସାହାଯ୍ୟ କରିହେବ। ନିଜେ ଗୋଡ଼ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଚିନ୍ତାରେ ମଣିଚରଣ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ସହଯୋଗର ହାତ ବଢ଼ାଉଛି। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।